ତେବେ ସାଂସଦ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆଦର୍ଶ ବିକାଶ ଜଗତସିଂହପୁର ସାଂସଦଙ୍କ ସାଂସଦ କୁଳମଣି ସାମଲଙ୍କ ପୋଷ୍ୟ ଗାଁ ବାଗୋଇ ଯେଉଁଠି ସାଂସଦ ଅନୁଦାନ ପାଣ୍ଠିରେ ଗଲା ତିନି ବର୍ଷରେ ହୋଇଛି ଅନେକ କାମ ଦଶ ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଛି ନୂତନ ସ୍କୁଲ ଗୃହ ରାସ୍ତାଘାଟ ଶିକ୍ଷା ବ୍ୟବସ୍ଥାରେ କୌଣସି ସମସ୍ୟା ନାହିଁ ହେଲେ ହସ୍ପିଟାଲ ପାନୀୟ ଜଳ ବିଦ୍ୟୁତ୍ ସେବା ଆଦି ଅନେକ ସୁବିଧା ଏବେ ବି ଅପହଞ୍ଚ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ବାଗୋଇ ପଞ୍ଚାୟତ 2014ରେ ସାଂସଦ କୁଳମଣି ସାମଲ ଏହାକୁ ଆଦର୍ଶ ଗାଁ ଭାବେ ଘୋଷଣା କରିବା ପରେ ଦଶ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ନୂଆ ସ୍କୁଲ ଗୃହ ଗାଁକୁ ଗମନାଗମନରେ ସମସ୍ୟା ନାହିଁ ଗତ ତିନି ବର୍ଷରେ ତିଆରି ହୋଇଛି ପକ୍କା ରାସ୍ତା ପ୍ରାଥମିକ ଶିକ୍ଷା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ରହିଛି ଷ୍ଟାଡିୟମ ଓ କଲ୍ୟାଣ ମଣ୍ଡପ ପାଇଁ ପ୍ରସ୍ତାବ ରହିଛି ପଞ୍ଚାୟତରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା ଏସ୍ଏଚ୍ଜି ଜରିଆରେ ମହିଳାଙ୍କୁ ମିଳିଛି କାମ ସ୍ୱଚ୍ଛ ଭାରତ ଯୋଜନାକୁ ଭଲ ଭାବେ ବୁଝିଛନ୍ତି ଗାଁ ଲୋକେ ଉଣେଇଶ ୱାର୍ଡ ବିଶିଷ୍ଟ ବାଗୋଇ ପଞ୍ଚାୟତରେ ଲୋକସଂଖ୍ୟା ପାଖାପାଖି 5000 ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି ହେଲେ ଚକବନ୍ଦୀ ନେଇ ଆଲଟମେଣ୍ଟ ସରିଥିଲେ ସୁଦ୍ଧା ଡିମାର୍କେସନ ହୋଇନଥିବାରୁ ସମସ୍ୟା ହେଉଛି ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ କୃଷି ଇଏ ଯେତେ କଥା ହେଇଥିଲା କଲେକ୍ଟର ମହୋଦୟ ସେ ଯେଉଁ ଜେନେରାଲପୁଣି ମିଟିଂ କରି କହିଥିଲେ ଯେ ସମସ୍ତ ବିଭାଗ ଗୁଡ଼ିକ ଆସିବେ ବସିବେ ଗ୍ରାମ ଲୋକଙ୍କ ଦ୍ୱାରା ଏ ସମସ୍ତ କାର୍ଯ୍ୟ ହେବ ମାତ୍ର ତା ସଠିକ ଭାବରେ ଏପର୍ଯ୍ୟନ୍ତ ହେଇପାରିନି କିନ୍ତୁ କାର୍ଯ୍ୟ ହେଇଛି ଗମନାଗମନ ସୁବିଧା ହେଇଛି କେନ୍ଦ୍ର ପଇସା ଯେଉଁ ଆସିଛି ତାକୁ ବିନିଯୋଗ ହେଇପାରିଛି ଗୋଟେ ପଞ୍ଚାୟତରେ ଆଲୋକୀକରଣ ବ୍ୟାଙ୍କିଂ ସେବା ଆଉ ଆମର ସ୍ୱାସ୍ଥ୍ୟ ସେବା ମାନେ ଇଣ୍ଟରନେଟ୍ ସେବା ଏଗୁଡ଼ା ହେବାର ଆବଶ୍ୟକତା ନିଶ୍ଚିନ୍ତ ରହିଛି ଆମ ଗାଁର ମହିଳାମାନେ ବି ବହୁତ ଆଗରେ ଅଛନ୍ତି ଏମାନେ ତାଙ୍କର ତାଙ୍କ ଦ୍ୱାରା ବହୁତ ଉନ୍ନତିମୂଳକ କାମ ଏଠି ଗାଁରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି 60-65 ଗ୍ରୁପ ଆମ ପଞ୍ଚାୟତରେ ଅଛି ଏବେ ଧୂପକାଠି କରୁଛନ୍ତି ମହମବତୀ କରୁଛନ୍ତି ପିନାଇଲ କରୁଛନ୍ତି ଗାଈ ଫାର୍ମ କରୁଛନ୍ତି କୁକୁଡ଼ା କରୁଛନ୍ତି ତାପରେ ପନିପରିବା ବି କରିକି ଦେଉଛନ୍ତି ସରକାରୀ ଅନୁଦାନରେ ଅଙ୍ଗନବାଡ଼ି ଘର ହୋଇଛି ହେଲେ ରାସ୍ତା ନଥିବାରୁ ସେଠାକୁ ପିଲା ପଢ଼ିବାକୁ ଯାଇପାରୁନାହାନ୍ତି ସେହିପରି ଶ୍ମଶାନ ଗୃହକୁ ରାସ୍ତା ନଥିବାରୁ ତାହା କାମରେ ଲାଗିପାରୁନାହିଁ ଗାଁରେ ହସ୍ପିଟାଲ ବ୍ୟାଙ୍କ ଖୋଲିବା ଦାବି ଅନେକ ଦିନ ହେଲା ଶୀତଳ ଭଣ୍ଡାରରେ ପଡ଼ି ରହିଛି ଅନେକ ଗରିବ ପରିବାର ଇନ୍ଦିରା ଆବାସ ଏବଂ ପାଇଖାନାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି ଗାଁକୁ ଡ୍ରେନେଜ୍ ସହ ଆଲୋକ ବ୍ୟବସ୍ଥାର ଆବଶ୍ୟକତା ଥିବା କହିଛନ୍ତି ଗ୍ରାମବାସୀ ସେହିପରି ପାନୀୟ ଜଳର ବନ୍ଦୋବସ୍ତ କରିବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଖୋଦ ସରପଞ୍ଚ ବହୁତ କିଛି କାମ ହୋଇଥିବା ବେଳେ ଆହୁରି ଅନେକ କାମ ବାକି ଥିବା କହିଛନ୍ତି ନିଜେ ସାଂସଦ ଇଣ୍ଟରନେଟ୍ ସୁବିଧା ପାଇବା ଦରକାର ଗମନାଗମନର ସୁବିଧା ଆମ କତିରେ ଭଲ ଭାବରେ ହେବା ଦରକାର ପରିମଳ ସୁବିଧା ରହିବା ଦରକାର ପାନୀୟ ଜଳ ସମସ୍ୟା ସବୁଠାରୁ ଉତ୍କଟ ଦଶ ଲକ୍ଷ ଟଙ୍କାର ଗୋଟେ କାମ ସେ ଦେଇଥିଲେ ତା ପରେ ଆଉ କିଛି ଦେଇନାହାନ୍ତି ଶ୍ମଶାନ ଘର ଅନେକ ଜାଗାରେ ହେଇଛି ସେ ଶ୍ମଶାନ କତି ଯିବା ପାଇଁ ରାସ୍ତା ନାହିଁ ସାଧାରଣ ଭାବରେ ଆମର ସ୍କୁଲକୁ ଯେଉଁ ପିଲାମାନେ ଯାଉଛନ୍ତି ରାସ୍ତାଟିଏ ବି ନାହିଁ ମୋ ପାଣ୍ଠିରୁ ମୁଁ 10-12 ଲକ୍ଷ ଟଙ୍କା ସେଠାରେ ଥିବା ହାଇସ୍କୁଲ ପ୍ରଦାନ କରି ସେ ଘର କାମ ସାରିଛି ରାସ୍ତାଘାଟ ଆରମ୍ଭ କରି ୱାଟର ସପ୍ଲାଇ କୃଷି ଶିକ୍ଷା ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଇଭେନ୍ ବ୍ୟାଙ୍କ ଓଡ଼ିଶା ସରକାର ଆମ ଅଞ୍ଚଳର ବରିଷ୍ଠ ଅଧିକାରୀବୃନ୍ଦ ମୋ ଜିଲ୍ଲାର ସମସ୍ତ କଲେକ୍ଟରଠୁ ଆରମ୍ଭ କରି ଡିଆର୍ଡିଏ ପର୍ଯ୍ୟନ୍ତ ସମସ୍ତ ଅଫିସରମାନଙ୍କ ସହିତ ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ମୁଁ ଚେଷ୍ଟାରତ ଅଛି ଆଗାମୀ ଦିନରେ ବାଗୋଇ ପଞ୍ଚାୟତରେ ତ୍ୱରାନ୍ୱିତ ହେବ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଯାହାର ସୁଫଳ ଜନସାଧାରଣଙ୍କୁ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ସାଂସଦ ବାଗୋଇରୁ ପିନାକୀ ମହାନ୍ତି ଇଟିଭି ନ୍ୟୁଜ୍